ଦେଖନ୍ତୁ ଏଇଟା ତାଙ୍କର ଗୋଟେ ନିୟମିତ ଖାଦ୍ୟ, ଯେତେ ଥର କୁହା ହେଲେ ବି, ମୁଁ ଆଜି ସକାଳୁ ବି କଥା ହେଇଛି, ଯେତେ ଥର କହିଲେ ବି ବେଳେବେଳେ ସେମାନେ ତାକୁ ଗୋଟେଇ ଆଣି ଖାଇଦିଅନ୍ତି। ଅନହାଇଜେନିକ୍ ଖାଦ୍ୟ କାରଣରୁ ବେଳେବେଳେ ବିଷାକ୍ତ କୀଟ କିଛି ତାକୁ ଛୁଇଁଥାନ୍ତି, ତା କାରଣରୁ ଏମିତି ପଏଜନିୟସ୍ ବାରବାର ହୁଏ ବୋଲି ସକାଳେ ଯାହା ମୋତେ ସେମାନେ ଖବର ଦେଉଥିଲେ। କିନ୍ତୁ ଇଏ ଅତ୍ୟନ୍ତ ଦୁଃଖଦ କଥା, ଏଇଟା ତାଙ୍କ ଖାଦ୍ୟର ତରିକା। ଏମିତି ନାହିଁ କି କୁପୋଷଣ ଆଉ ଖାଦ୍ୟ ମିଳୁନି ବୋଲି ସେ ଖାଉଛନ୍ତି, ଏମିତି ନାହିଁ। ଆମ୍ବ କୋଇଲି ତାଙ୍କର ଗୋଟେ ଖାଦ୍ୟରେ ଗୋଟେ ପାର୍ଟ, ଆଉ କେବେ କେବେ ସେ କୋଇଲିଟା ବିଷାକ୍ତ ହେଇଯାଏ, ଯେଉଁଟାକୁ ଖାଇବା କଥା ନୁହେଁ। ବାରବାର ସରକାର ଗାଇଡ଼ଲାଇନ୍ କରିଛି, ଅଙ୍ଗନବାଡ଼ି ସେଣ୍ଟରର ଅଙ୍ଗନବାଡ଼ି ଦିଦିଙ୍କ ସହିତ ବି କଥା ହୋଇଛି, ସେମାନେ ବି ଯାଇଛନ୍ତି। ମୋତେ ଲାଗୁଛି ବିଷାକ୍ତ ଦୁର୍ଘଟଣା ନିଶ୍ଚିନ୍ତ ଭାବେ ଆମେ ଯେଉଁ ବେଟି ବଚାଓ ବେଟି ପଢ଼ାଓ ଶିଶୁ ସୁରକ୍ଷା କୁପୋଷଣରେ ଅନେକ ସଚେତନତା ପାଇଁ ଆମେ ଡ୍ରାଫ୍ଟିଂ କରିଛୁ, କିନ୍ତୁ ଲୋକ ସଚେତନ ହେବା ଦରକାର। କେଉଁଟା ଖାଇବା ଦରକାର, କେଉଁଟା ଖାଇବା ଜିନିଷଟା ବିଷାକ୍ତ ହେଉଛି, ତାକୁ ଜଗିବା ପାଇଁ ଯଥାସାଧ୍ୟ ଚେଷ୍ଟା କରାଯିବ। ବିଷାକ୍ତ ଖାଦ୍ୟ, ଯେଉଁ ଖାଦ୍ୟଟା ସେମାନେ ଖାଇଛନ୍ତି ସେଇଟା ବିଷାକ୍ତ ହୋଇଯାଇଛି, ସେଇଟା ପରେ ସରକାର ଯେତିକି ନିର୍ଦ୍ଦେଶ ଦେବା କଥା ଦେଇସାରିଛି। ଯେହେତୁ ଆମ୍ବ କୋଇଲିକୁ ସେମାନେ ଯାଉ କରି ଖାଆନ୍ତି, ଇଟ୍ ଇଜ୍ ପାର୍ଟ ଅଫ୍ ଦେୟାର ଫୁଡ୍, ତେଣୁ ତାକୁ ଆଗକୁ କେମିତି ଇନ୍ସିଡେଣ୍ଟ ନ ହବ ତା ପାଇଁ ପ୍ରସ୍ତୁତ। ମାତ୍ର ବିଗ୍ ଫେଷ୍ଟିଭାଲ ସେଲ୍, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାସବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ ଓ ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍ ପାତ୍ର ଇଲେକ୍ଟ୍ରୋନିକ୍ସ।